ବର୍ତ୍ତମାନ ଆଉ ଗୋଟେ ବେଲୁନ୍ର ଖେଳ ବର୍ତ୍ତମାନ କରିବା, କରିବା ନା ନାହିଁ? ବେଲୁନ୍ ଖେଳ କରିବା, ଦେଖିବା ବିଜ୍ଞାନରେ ଚମତ୍କାରିତା ବି ଏଥିରେ କ'ଣ ଅଛି ଏବଂ ସେ କଥାଟିକୁ ବୁଝିବା। ବର୍ତ୍ତମାନ ମୁଁ ସୁମି ସୁମନକୁ କହିବି, ସେ ବେଲୁନ୍ଟିକୁ ଫୁଙ୍କିବ ଏବଂ ଏଇ ଝିଅଟି ଏଥିରେ ନିଆଁ ଲଗାଇବ। ଦେଖିବା ବେଲୁନ୍ର ଅବସ୍ଥା କ'ଣ ହେଉଛି, କଣ୍ଠି ମାରିବା ଦରକାର ନାହିଁ। ବର୍ତ୍ତମାନ ବେଲୁନ୍ଟିକୁ ଦେଖାଇବା, ବେଲୁନ୍ଟି କ'ଣ ହେଲା, ଫାଟିଗଲା। ଫାଟିଗଲା ନା ନାହିଁ? ବେଲୁନ୍ ମୋ ପାଖରେ ଅଛି ଗୋଟେ ମ୍ୟାଜିକ୍ ବେଲୁନ୍, ଯେଉଁ ବେଲୁନ୍ରେ ମୁଁ ନିଆଁ ଲଗାଇବି ଏତେ ଜୋରରେ ଫାଟିବ ହୁଏତ ଛାତ ବି ଉଡ଼ି ଯାଇପାରେ। ବୁଝିପାରୁଛ ନା ନାହିଁ? ଏତେ ଜୋରରେ ଫାଟିବ ଯାହାକି ଉଡ଼ି ଯାଇପାରେ। ବର୍ତ୍ତମାନ ତମେ ଭଲ ଭାବ ଦେଖିବା କ'ଣ ହେଉଛି। ଅପେକ୍ଷା କର, ଜୋରରେ ଫାଟିବ। ଆଉ ଲଗାଇବା, ଆଉ ଲଗାଇବା, ଜୋରରେ ଫାଟିବ, ଅପେକ୍ଷା କର। ଏପର୍ଯ୍ୟନ୍ତ ଫାଟୁନାହିଁ। କହିବ ସାର୍ ଆପଣ ବୋଧେ ସେ ଜାଗାରେ କ'ଣ ଗୋଟେ ଲଗାଇଛନ୍ତି ଯେଉଁଥିପାଇଁକି ସେ ଫାଟୁନାହିଁ। ଠିକ୍ ଅଛି, ମୁଁ ଜାଗା ଚେଞ୍ଜ କରିଦେଉଛି, ଜାଗା ଚେଞ୍ଜ କରିଦେଉଛି, ଦେଖିବା ଫାଟିବ କି ନାହିଁ। ଜାଗା ଚେଞ୍ଜ କଲି ନା ନାହିଁ, ଦେଖିବା ଫାଟୁଛି କି ନାହିଁ। ଏକଥା ବି କହିବ ସାର୍, ଏ ଜାଗାରେ ଆପଣ ଗୋଟେ କ'ଣ କରିଦେଇଛନ୍ତି ଯେଉଁଠିକି ଫାଟୁନାହିଁ, ଜାଗା ଚେଞ୍ଜ କରିଦେବା। ଆଉ ଚେଞ୍ଜ କରିଦେବା ନା ନକଲେ ବି ଚଳିବ। ପାଖାପାଖି ଦେଖ 30 ସେକେଣ୍ଡ 35 ସେକେଣ୍ଡ ପାଖାପାଖି ରଖିଲେଣି, ତଥାପି ଫାଟୁନାହିଁ। ଆମେ ଦେଖିଲେ ପ୍ରଥମ କେସ୍ରେ ଦେଖିଲେ ବେଲୁନ୍ରେ ନିଆଁ ଲଗାଇଲେ ବେଲୁନ୍ଟି ଫାଟିଗଲା, କିନ୍ତୁ ଦ୍ୱିତୀୟ କେସ୍ରେ ଦେଖିଲେ ବେଲୁନ୍ରେ ନିଆଁ ଲଗାଇଲେ କିନ୍ତୁ ବେଲୁନ୍ଟି ଫାଟିଲା ନାହିଁ। ତମ ଆଗରେ ସେ ବେଲୁନ୍ ଅଛି, ଦେଖ 3 ଜାଗାରେ ଆମେ 4 ଜାଗାରେ ନିଆଁ ଲଗାଇଛେ, ତଥାପି ଫାଟି ନାହିଁ। ତେବେ ଏହାର କାରଣଟି ହେଲା, ଏହା ଭିତରେ ପିଲାମାନେ ମୁଁ ପାଣି ରଖିଛି। କ'ଣ ରହିଛି ଏ ବେଲୁନ୍ ଭିତରେ? ପାଣି ରହିଛି। ପାଣିକୁ ଗରମ କଲେ ଏତେ ଶୀଘ୍ର ତା'ର ପ୍ରଜ୍ୱଳନ ତାପମାତ୍ରାରେ ସେ ପହଞ୍ଚୁ ନାହିଁ। ତେଣୁ କୌଣସି ଏକ ପଦାର୍ଥକୁ ଗରମ କଲେ ସେ ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଲେ ଯାଇ ପଦାର୍ଥଟି ଜଳିବା ପାଇଁ ଆରମ୍ଭ କରେ। ତେଣୁ ପାଣିଟି ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁକି ବେଲୁନ୍ଟି ଫାଟୁନାହିଁ। କିନ୍ତୁ ବର୍ତ୍ତମାନ ଦେଖ, ବେଲୁନ୍ରେ ଯେଉଁଠି ପାଣି ନାହିଁ ମୁଁ ସେଠି ନିଆଁ ଲଗାଉଛି, ଯେଉଁଠି ପାଣି ନାହିଁ ମୁଁ ସେଠି ନିଆଁ ଲଗାଉଛି, ଫାଟିଗଲା ନା ନାହିଁ? କିନ୍ତୁ ଯେଉଁ ଜାଗାରେ ପାଣି ଥିଲା ମୁଁ ସେଠିକି ଦେଖାଉଥିଲି, କିନ୍ତୁ ତାହା ଲିଭି ତାହା ଫାଟୁନଥିଲା। ତେଣୁ ଏ କୌଣସି ଚମତ୍କାରିତା ନୁହଁ, ଏ ହେଉଛି ବିଜ୍ଞାନର କରାମତି। ପ୍ରଜ୍ୱଳନ ତାପମାତ୍ରା ହିଁ ଏଠାରେ କାମ କରୁଛି।